ୱାନ୍ ମୋର ମାଆ ହେଉଛି ବହୁତ ସୁନ୍ଦର ମାଆ, ଆଉ ବାପା ଟିକେ ଟେଢ଼ା ଫେଡ଼ା, ଆଉ ଇଏ ହେଉଛି ଫ୍ୟାମିଲି ନମ୍ବର ଟୁ, ଯିଏକି ତାଙ୍କର ମାଆ ନାହିଁ, ବାପା ଆଉ ଦୁଇ ଝିଅ। ଚାଲନ୍ତୁ ଆମେ ଏଇ କାହାଣୀଟାକୁ ଆଗକୁ ବଢ଼ାଇବା। ସକାଳ ହେଲା, ଫ୍ୟାମିଲି ନମ୍ବର ଟୁରୁ ଆମେ ଆରମ୍ଭ କରିବା। ଫ୍ୟାମିଲି ନମ୍ବର ଟୁରେ କାହିଁକି ନା ସେମାନେ ଜଲ୍ଦି ଉଠନ୍ତି। ପବିତ୍ରା ଚାଟା ବଢିଆ ହେଇଛି। ଖରା ଧରି କରିବା।
ଭଲ ହେଲା ପରୀକ୍ଷା ହଁ ବାପା ତୋର ଭଲ ହେଲା ମାମିଲି
ମନେ ଦେଇ କରୁଛ ନା? ହଁ, ଆଉ ରେଜଲ୍ଟ କୋଉ ଦିନ ବାହାରିବ? ବାପା କାଲି ମୋର ରେଜଲ୍ଟ ବାହାରିବ, ତା ସରିଲେ ଇଣ୍ଟରଭ୍ୟୁ ଅଛି। ଖାଲି ଚାକିରି ଭାଙ୍ଗିଲେ କଲେଜରେ ଇଣ୍ଟରଭ୍ୟୁ ଅଛି। ହଉ ହଉ ଯା, ଭଲ କିନା କରିବୁ। ହଁ ଦେଖ, ମୋର ଚାକିରି ହେଇଯାଇଛି। ହଁ ହଁ, କିଏ ଚାକିରି? ପୋଲିସ ଚାକିରି। ହଉ ହଉ, ଆଜି ଗୋଟେ ଭୋଜି ହବ। ହଉ ହଉ ଯିବା। ହେଲା ରେ ପୁଅ, ଆଜି ସେ ପୁଅ ବା ପାଇଛି କଣ? ପୋଲିସ ଚାକିରି ପାଇଛି ବା। ଆଉ ତାହେଲେ ଗୋଟେ ଭୁଜେଇ ଯା। ହଉ ହଉ, ଆଜି ସନ୍ଧ୍ୟାବେଳକୁ ଆଜି ଯିବା ଗୋଟେ ଫାଇଭ ଷ୍ଟାର। ହଉ ହଉ ଚାଲ। ତୁ ମନ ଦେଇ ପଡ଼ିବୁ, ଦିଦି ଭଳିଆ ବଡ ମଣିଷ ହବୁ। ନହେଲେ କଥା ନା ବୋଝେ ପୁଅଟା ଚାକିରି ସେଥିପାଇଁ। ହ୍ୟାଲୋ, ପୁଅ ଆଜି ଚାକିରି ପାଇଯାଇଛି ଆଉ ଆସିକି ପହଞ୍ଚିବ ସକାଳୁ ସକାଳୁ। ହଉ, ମୋତେ ସେ ଟାଉନ୍ ନେଇଯିବ। ଆଉ ହଉ, ମୁଁ ସାତଟା ସୁଦ୍ଧା ବାହାରିକି ରହିଥିମି। ଆଉ ପାଇଯାଇଛି, ଆମେ ଯିବା ମାମୁଁ ଘରକୁ। ବଦମାସ କରିବୁନି, ବଦମାସ କଲେ ମାରିବୁ କହିଦେବୁ ହେଲା। ହଉ ଯା ଖେଳିବୁ। ଆପଣଙ୍କ ଝିଅ କଣ ଡକ୍ଟର ଚାକିରି ପାଇଛି କି? ଆମ ପୁଅ ବି ପୋଲିସ ଚାକିରି ପାଇଯାଇଛି। କଣ ଖାଇବେ ସାର? କଣ ଖାଇବେ? ଆପଣ ମ୍ୟାଡାମ, ଆପଣଙ୍କର ସାର ଆପଣଙ୍କର କଣ ଖାଇବେ? ଆଉ ଆପଣ ସବୁ କଣ ଖାଇବେ? ଖାଇବା ଆସିଲେ, ଖାଇବା ଆସିଲେ ତମ ଝିଅ ଯଦି ଡକ୍ଟର ଚାକିରି ପାଇଛି, ଆମ ପୁଅ ବି ଡକ୍ଟର ନା ପୋଲିସ ଚାକିରି ପାଇଛି, ତମେ ବଡ଼ ବଡ଼ ହେଇଗଲେ ତମ ଝିଅ ସହିତ ଆମ ପୁଅ ସହିତ ବାହାଘର କରିଦେବା। ହଉ, ଆମ ପୁଅ କି ବି ମୁଁ ପଚାରିଦେବି। ହଉ, ଫୋନ୍ କରିବ। ଫୋନ୍ କରିବ। ହଉ ହଉ।